ରାଧେ ରାଧେ, dear aspirants, welcome back to our channel. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଏସ୍ଏସ୍ଜିଡ଼ିର ପୋଷ୍ଟ ପ୍ରିଫରେନ୍ସ ବିଷୟରେ ଜାଣିବା। ପୋଷ୍ଟ ପ୍ରିଫରେନ୍ସ କ'ଣ, କେଉଁ ପୋଷ୍ଟଟିକୁ ଆଗ ପ୍ରିଫରେନ୍ସ ଦେଲେ ଆପଣଙ୍କ ପାଇଁ ବେଟର୍ ହେବ, ଆପଣ ଯେମିତି ସହଜରେ ଚାକିରି ପାଇବେ, ସେ ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ ଆସନ୍ତୁ ଆମେ ଜାଣିବା ଯେ ଏଇ ଯେଉଁ ଆମର ସାତ ପ୍ରକାର କନଷ୍ଟେବଳ ପଦବୀ ରହିଲା, ତ ଏଥିରେ କେଉଁ କେଉଁ ସବୁ କାମ କରିବାକୁ ପଡ଼ିଥାଏ, କେଉଁ କେଉଁ ଜାଗାରେ ଡ୍ୟୁଟି ପଡ଼େ, କ'ଣ କ'ଣ ଡ୍ୟୁଟି ସବୁ ଏଥିରେ କରିବାକୁ ପଡ଼ିଥାଏ। ତ ଆସନ୍ତୁ ସେସବୁ ବିଷୟରେ ପ୍ରଥମେ ଜାଣିବା। ତ ପ୍ରଥମରେ ଆସିଲା ଆମର ବିଏସ୍ଏଫ୍, ଯେଉଁଟାକି ବର୍ଡ଼ର ସିକ୍ୟୁରିଟି ଫୋର୍ସ। ବିଏସ୍ଏଫ୍ର ଡ୍ୟୁଟି ମେନଲି ଆମର ଇଣ୍ଡିଆ ପାକିସ୍ତାନ ଆଉ ଇଣ୍ଡିଆ ବାଂଲାଦେଶ ବର୍ଡ଼ରରେ ରହେ। ତ ମେନଲି ଇଣ୍ଡିଆ ପାକିସ୍ତାନ ଆଉ ଇଣ୍ଡିଆ ବାଂଲାଦେଶ ବର୍ଡ଼ରରେ ସିକ୍ୟୁରିଟି ପ୍ରୋଭାଇଡ଼ କରିବା ବିଏସ୍ଏଫ୍ର ଡ୍ୟୁଟି ଥାଏ। ତ ଏପଟେ ଆମ ପାକିସ୍ତାନ ବର୍ଡ଼ରରେ, ତ ଏପଟେ ଆମ ବାଂଲାଦେଶ ବର୍ଡ଼ରରେ ମେନଲି ଡ୍ୟୁଟି ରହେ। ତ ପାକିସ୍ତାନ ବର୍ଡ଼ର ସାଇଡ଼ରେ ଆମର ଇଣ୍ଡିଆରୁ ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀର, ଏଇସବୁ ବର୍ଡ଼ରରେ ଆମର ଡ୍ୟୁଟି ରହେ ଏବଂ ବାଂଲାଦେଶ ବର୍ଡ଼ର ସାଇଡ଼ରେ ଆମ ଇଣ୍ଡିଆରୁ ମେନଲି ୱେଷ୍ଟବେଙ୍ଗାଲ, ମେଘାଳୟ, ତ୍ରିପୁରା, ମିଜୋରାମ, ଆସାମ, ଏଇସବୁ ବର୍ଡ଼ରରେ ଡ୍ୟୁଟି ରହେ। ତାପରେ ଦ୍ୱିତୀୟରେ ଆସିଲା ଆମର ସିଆଇଏସ୍ଏଫ୍, ଯେଉଁଟାକି ଆମର ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଆମ ଭାରତରେ ଯେତେକ ସାରା ଇଣ୍ଡଷ୍ଟ୍ରି ଏରିଆ ଅଛି, ସେଠି ପ୍ରୋଟେକ୍ସନ୍ ଦେବା, ତା ସହିତ airport security, metro station security, ସରକାରୀ ବିଲ୍ଡିଂ ସିକ୍ୟୁରିଟି, ଏସବୁକୁ ପ୍ରୋଭାଇଡ଼ କରିବା ହେଉଛି ସିଆଇଏସ୍ଏଫ୍ର କାମ। ଆମ ଓଡ଼ିଶାରେ ଯେମିତି ଏଠି ପାରାଦୀପ ପୋର୍ଟରେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ, ନାଲକୋ, ଭୁବନେଶ୍ୱର ଏୟାରପୋର୍ଟ ହେଉ କିମ୍ବା ସେପଟେ ଆମର ବାଲେଶ୍ୱର ଡିଆର୍ଡିଓ ଅଛି, ଯେଉଁଟାକି ଆମର ଆଇଟିଆର୍ ଚାନ୍ଦିପୁର, ଯେଉଁଟା ଇଣ୍ଟିଗ୍ରେଟେଡ଼ ଟେଷ୍ଟ ରେଞ୍ଜ, ଏଠି ସବୁ ସିଆଇଏସ୍ଏଫ୍ ପର୍ସୋନେଲଙ୍କ ଡ୍ୟୁଟି ପଡ଼େ। ତ ମେନଲି କହିବାକୁ ଗଲେ ଯେତିକ ସବୁ ଆମର ଇଣ୍ଡିଆରେ ରହିଗଲା ଇଣ୍ଡଷ୍ଟ୍ରିଆଲ ଏରିଆ, ତ ଯେତିକ ପ୍ରକାର ସବୁ ଶିଳ୍ପ, ତ ସେଠି ସବୁ ସିଆଇଏସ୍ଏଫ୍ ମାନଙ୍କର ଡ୍ୟୁଟି ପଡ଼େ। ତ ମେନଲି ଏଇଟା ବହୁତ ରିସ୍କଫୁଲ୍ ଜବ୍ ନୁହଁ। ତ କେଉଁ ଫରେଷ୍ଟରେ କି କେଉଁ ଆମର ବର୍ଡ଼ର ଏରିଆରେ ପଡ଼େ ନାହିଁ। ତ ମେନଲି ଆମର ଏଇ ଯେଉଁ ପୋର୍ଟ ହଉ, ମେଟ୍ରୋ ଷ୍ଟେସନ୍ ହଉ, ଏୟାରପୋର୍ଟ ହଉ, ଏଠି ସବୁ ସିଆଇଏସ୍ଏଫ୍ ମାନଙ୍କର ଡ୍ୟୁଟି ପଡ଼େ। ତାପରେ ତୃତୀୟରେ ଆସିଲା ଆମର ସିଆର୍ପିଏଫ୍, ଯେଉଁଟାକି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ତ ସିଆର୍ପିଏଫ୍ର କାମ ହେଲା ଯେତେକ ସବୁ ନକ୍ସଲାଇଟ୍ ଷ୍ଟେଟ୍ ରହିଲା ଆମ ଇଣ୍ଡିଆରେ ବା ଯେତେକ ସବୁ ନକ୍ସଲାଇଟ୍ ଏରିଆ ଅଛି, ତ ସେଠି ସୁରକ୍ଷା ଦେବା ବା ସେଠି ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବା। ମେନଲି ଆମର ଯେଉଁ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ଏଇସବୁ ଯେଉଁ ଆମର ନକ୍ସଲାଇଟ୍ ଜୋନ୍ ବା ନକ୍ସଲାଇଟ୍ ଷ୍ଟେଟ୍ ରହିଲା, ସେଠି ଡ୍ୟୁଟି କରିବା ବା ସେଇ ସବୁ ବର୍ଡ଼ରରେ ଆମର ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବା ଏବଂ କାଶ୍ମୀରରେ ଟେରୋରିଜିମ୍ କଣ୍ଟ୍ରୋଲ୍ କରିବା, ଆଣ୍ଟି ନକ୍ସଲ ଅପରେସନ୍ସ କରିବା, ଭିଆଇପି ମାନଙ୍କୁ ପ୍ରୋଟେକ୍ସନ୍ ଦେବା, ଆମର ଇଣ୍ଟରନାଲ୍ ଆମ କଣ୍ଟ୍ରିର ଇଣ୍ଟରନାଲ୍ ସିକ୍ୟୁରିଟି ଇତ୍ୟାଦି ପ୍ରୋଭାଇଡ଼ କରିବା ହେଉଛି ସିଆର୍ପିଏଫ୍ର କାମ। ତାପରେ ଆସିଲା ଆମର ଏସ୍ଏସ୍ବି, ଯେଉଁଠିକି ଆମର ସଶସ୍ତ୍ର ସୀମା ବଳ। ତ ଏସ୍ଏସ୍ବି ଯେଉଁମାନଙ୍କର ମୁଖ୍ୟତଃ ଡ୍ୟୁଟି ଆମର ଇଣ୍ଡୋ ନେପାଳ ଆଉ ଇଣ୍ଡୋ ଭୁଟାନ ବର୍ଡ଼ରରେ ଥାଏ। ତ ସେମାନେ ଆମର ଇଣ୍ଡିଆ ନେପାଳ ଆଉ ଇଣ୍ଡିଆ ଭୁଟାନ ବର୍ଡ଼ରରେ ଜଗନ୍ତି। ତ ଏଇ ଯେଉଁ ଇଣ୍ଡିଆ ନେପାଳ ବର୍ଡ଼ର ଆମର ରହିଲା, ତ ଏପଟରୁ ଆମର ସେମାନେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଆମର ଏପଟେ ସିକିମ୍ ରହିଲା, ଏପଟେ ୱେଷ୍ଟବେଙ୍ଗାଲ, ତ ଏଇସବୁ ବର୍ଡ଼ରରେ ଜଗନ୍ତି। ଏବଂ ଆମର ଏପଟେ ଯେଉଁ ଭୁଟାନ ବର୍ଡ଼ର ରହିଲା, ତ ଏପଟୁ ଆମର ସେମାନେ ଅରୁଣାଚଳ ପ୍ରଦେଶ ହଉ କି ସେଇ ୱେଷ୍ଟବେଙ୍ଗାଲ ହଉ କି ଆମର ଆସାମ, ଏଇସବୁ ବର୍ଡ଼ରରେ ସେମାନଙ୍କର ମୁଖ୍ୟତଃ ଡ୍ୟୁଟି ପଡ଼େ। ତାପରେ ଆସିଲା ଆମର ଆଇଟିବିପି, ଯେଉଁଟାକି ଆମର ଇଣ୍ଡୋ ତିବେତାନ ବର୍ଡ଼ର ପୋଲିସ। ତ ମେନଲି ଏମାନେ ଆମ ଇଣ୍ଡିଆ ଚାଇନା ବର୍ଡ଼ରରେ ଏମାନେ ସେଠି ସୁରକ୍ଷା ଦିଅନ୍ତି। ତ ଆମର ଇଣ୍ଡିଆ ଚାଇନା ବର୍ଡ଼ରରେ ଆମର ଯେଉଁ ରହିଲା, ମେନଲି ଆମର ଯେଉଁ ତିବ୍ବତ ଅଞ୍ଚଳ, ତ ସେଠି ଏମାନେ ସୁରକ୍ଷା ଦିଅନ୍ତି। ତ ୱେଷ୍ଟ ସାଇଡ଼ରେ ଏପଟରୁ ଆମର ଲଦାଖ ହଉ, ଉତ୍ତରାଖଣ୍ଡ ହଉ, ହିମାଚଳ ପ୍ରଦେଶ ହଉ, ତ ଏଇପଟୁ ବର୍ଡ଼ରରୁ ଏମାନେ ଜଗିଥାନ୍ତି। ତ ଇଷ୍ଟ ସାଇଡ଼ରେ ଏମାନେ ଆମର ଅରୁଣାଚଳ ପ୍ରଦେଶ ହଉ, ସିକିମ୍ ହଉ, ଏଇପଟ ସାଇଡ଼ ବର୍ଡ଼ରରୁ ଏମାନେ ଆମର ସୁରକ୍ଷା ଦିଅନ୍ତି। ତାପରେ ଆମର ଆସିଲା ଆସାମ ରାଇଫଲ। ଆସାମ ରାଇଫଲ ହେଉଛି ଆମ ଇଣ୍ଡିଆର ଓଲ୍ଡେଷ୍ଟ ପାରାମିଲିଟାରୀ ଫୋର୍ସ। ତ ସ୍ପେସିଆଲି ଆମର ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ସବୁ ରହିଲା, ତ ଏମାନେ ସେଠି ସୁରକ୍ଷା ଦିଅନ୍ତି ଏବଂ ଆମର ଇଣ୍ଡିଆ ଆଉ ମିଆଁମାର ବର୍ଡ଼ରରେ ଏମାନେ ଜଗନ୍ତି। ଯେଉଁମାନଙ୍କର ଇଣ୍ଡିଆନ୍ ଆର୍ମିରେ ଯିବାର ସ୍ୱପ୍ନ ଅଛି, ତ ସେମାନେ କେଉଁ କାରଣବଶତରୁ ଯାଇପାରିନାହାନ୍ତି କିମ୍ବା କୌଣସି ପ୍ରକାର ଏଲିଜିବିଲିଟି ସେମାନଙ୍କର ହେଇପାରିନାହିଁ, ତ ସେମାନେ ଏଥିରେ ମଧ୍ୟ ଯାଇପାରିବେ। ଏଇ ଯେଉଁ ଆସାମ ରାଇଫଲ ଆମର ଅଛି, ତ ଏହାର ୟୁନିଫର୍ମ ପାଖାପାଖି ଆମର ପୁରା ଇଣ୍ଡିଆନ୍ ଆର୍ମି ୟୁନିଫର୍ମର ସହିତ ସମାନ। ତ ସେମାନେ ଚାହିଁଲେ ବି ଏଥିରେ ଯାଇପାରିବେ। ତ ଆଉ ଗୋଟେ କଥା, ଯେଉଁମାନେ ଆସାମ ରାଇଫଲରେ ଯିବାକୁ ଚାହୁଁଛ, ତ ଜାଣି ରଖନ୍ତୁ, ତୁମମାନଙ୍କର ପୁରା ଜବ୍ ପିରିୟଡ଼ଟା ପୁରା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ହିଁ ରହିବ। ତ ତ ତା ତା ମାନେ ନୁହେଁ ଯେ ଆପଣମାନେ ଭାବନ୍ତୁନି ଯେ କେଉଁଠୁ ଶୁଣି ଦେଇଥିବେ, କେଉଁ ଭିଡ଼ିଓ ଫିଡ଼ିଓରେ କେଉଁମାନେ କହିଥିବେ କି ତ ଆସାମ ରାଇଫଲରେ ଆପଣ ଚାକିରି ପାଇଲେ ତ ଆପଣଙ୍କର ଜବ୍ ପିରିୟଡ଼ଟା ଟୋଟାଲି ଆସାମରେ ହିଁ ରହିବ। ତ ଆସାମରେ ନୁହଁ। ତ ସେଇ ଆସାମ ରାଇଫଲରେ ପାଇଲେ ଜବ୍ ଆପଣ ଟୋଟାଲି କେବଳ ସେଇ ନର୍ଥ ଇଷ୍ଟ ଷ୍ଟେଟ୍ ଯେଉଁ ଆମର ରହିଲା ସାତଟା, ତ ଆସାମ ହଉ, ମଣିପୁର ହଉ, ନାଗାଲାଣ୍ଡ ହଉ, ମିଜୋରାମ ହଉ, ଅରୁଣାଚଳ ପ୍ରଦେଶ ହଉ, ତ୍ରିପୁରା ହଉ ଏବଂ ଆମର ମେଘାଳୟ, ଏଇସବୁ ଷ୍ଟେଟ୍ରେ ଆମର ଆପଣଙ୍କର ଡ୍ୟୁଟି ପଡ଼ିବ ଏବଂ ବେଳେବେଳେ ଇଣ୍ଡିଆ ଆଉ ମିଆଁମାର ବର୍ଡ଼ରରେ ବି ଆପଣଙ୍କର ଡ୍ୟୁଟି ପଡ଼ିପାରିବ। ତ କେବଳ ଯେ କେବଳ ଆସାମରେ ଆପଣଙ୍କ ଡ୍ୟୁଟି ପଡ଼ିବ ସେଇଟା ନୁହେଁ। ଆମର ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ଯେତିକି ରହିଲା, ଯେଉଁ ସାତଟା, ତ ଆପଣଙ୍କର ହୋଲ୍ ଡ୍ୟୁଟି ପିରିୟଡ଼ ସେଇ ସାତଟା ଷ୍ଟେଟ୍ରେ ଆପଣଙ୍କର ସେଇ ଡ୍ୟୁଟି ପିରିୟଡ଼ ତାରି ଭିତରେ ଆପଣଙ୍କର ପଡ଼ିବ। ତ ତାପରେ ଆମର ଆସିଲା ଏସ୍ଏସ୍ଏଫ୍, ଯେଉଁଟାକି ସେକ୍ରେଟେରିଏଟ୍ ସିକ୍ୟୁରିଟି ଫୋର୍ସ। ଏସ୍ଏସ୍ଜିଡ଼ିରେ ଏଇ ଯେଉଁ ସାତଟା ଜବ୍ ରହିଲା, ତା ଭିତରୁ ସବୁଠାରୁ ଭଲ ପୋଷ୍ଟ ବା ବେଟର୍ ଜବ୍ ହେଉଛି ଆମର ଏସ୍ଏସ୍ଏଫ୍। ତ ପ୍ରାୟତଃ ପିଲାଙ୍କର ଏଇ ଏସ୍ଏସ୍ଏଫ୍ ପାଇବାର ସ୍ୱପ୍ନ ଥାଏ, ଯେହେତୁ ଏଇଟା ସବୁଠାରୁ ଆମର ଯେଉଁ ସାତଟା ପୋଷ୍ଟ ରହିଲା, ତ ସେଥିରୁ ସବୁଠାରୁ ଆମର ତା ମଧ୍ୟରୁ ଭଲ ପୋଷ୍ଟ। ତ ପ୍ରାୟ ପିଲାଙ୍କର ଏଇଟା ଯେହେତୁ ଅଲ୍ ଇଣ୍ଡିଆ ଲେବୁଲରେ ଆମର ମେରିଟ୍ ଯାଏ, କଟ୍ ଅଫ୍ ବାହାରେ, ତ ପ୍ରାୟ ପିଲା ଏଥିରେ ଯାଇପାରନ୍ତିନି। ତ ଯେମିତି ଆମ ଓଡ଼ିଶାରେ ଏସ୍ଏସ୍ବି ଅଛନ୍ତି, ସ୍ପେଶିଆଲ୍ ସିକ୍ୟୁରିଟି ବାଟାଲିୟନ୍, ଯେଉଁମାନେ କି କେବଳ ବିଧାନସଭା ଡ୍ୟୁଟି କରନ୍ତି ଏବଂ ଆମର ସିଏମ୍ଙ୍କ କ୍ୱାର୍ଟର ଜଗନ୍ତି ବା ବିଧାନସଭା ଡ୍ୟୁଟି ଯେତେବେଳେ ପଡ଼େ, ଇଲେକ୍ସନ୍ ଡ୍ୟୁଟି, ସେମାନେ ବିଧାନସଭାରେ ଡ୍ୟୁଟି କରନ୍ତି, ସେମିତି ସେଣ୍ଟ୍ରାଲରେ ଆମର ଏସ୍ଏସ୍ଏଫ୍ ଅଛନ୍ତି ବା ସେକ୍ରେଟେରିଏଟ୍ ସିକ୍ୟୁରିଟି ଫୋର୍ସ। ସେମାନଙ୍କର ଡ୍ୟୁଟି କେବଳ ଆମର ଯେଉଁ ସେକ୍ରେଟେରିଏଟ୍ ରହିଲା ଦିଲ୍ଲୀରେ, ଯେଉଁ ସଚିବାଳୟ, ସେଇଠି ସେମାନଙ୍କର ସୁରକ୍ଷା ଦାୟିତ୍ୱ ପଡ଼େ ବା ଭିଆଇପି ଯେଉଁ ମିନିଷ୍ଟର ମାନେ ଆସନ୍ତି, ସେମାନଙ୍କର ପର୍ସନାଲ୍ ସିକ୍ୟୁରିଟି ଭାବରେ ସେମାନଙ୍କର ଦାୟିତ୍ୱ ପଡ଼େ। ତ ଏବେ ତ ଆମେ ଜାଣିଲେ ଯେ କେଉଁ କେଉଁ ପୋଷ୍ଟରେ କେଉଁ କେଉଁ ଡ୍ୟୁଟି ପଡ଼ିଥାଏ, ତ କାହାର କ'ଣ କେଉଁ କେଉଁ ସବୁ କାମ ପଡ଼େ, କେଉଁ କେଉଁ ଏରିଆରେ, କେଉଁ କେଉଁ ପ୍ଲେସ୍ରେ ପଡ଼େ କାମ, ତ ସେସବୁ ତ ଜାଣିଲେ। ତ ଏବେ ଆସନ୍ତୁ ଦେଖିବା ଯେ କେଉଁଥିରେ କେତେ ପୋଷ୍ଟ ଅଛି। ତ ଆଉ ଏଇ ଯେଉଁ ଆମର ପୋଷ୍ଟ ପ୍ରିଫରେନ୍ସ ରହିଲା, ୟା ମାନେ ଯେ କେଉଁ ପୋଷ୍ଟ ଆମେ ପ୍ରଥମେ ଦେଲେ ତା ପଛକୁ ପଛ ଆପଣ ଆଉ କେଉଁ ପୋଷ୍ଟ ଦେଲେ ତ ଆପଣ ସେଇ ଅନୁସାରେ ଚାକିରି ପାଇବେ, ତ ଆପଣ ମନପସନ୍ଦର ଜବ୍ଟି ପାଇବେ। ତ ଆସନ୍ତୁ ସେ ବିଷୟରେ ଦେଖିବା। ତ ପୋଷ୍ଟ ପ୍ରିଫରେନ୍ସ ହେଉଛି ଆମର ଯେଉଁ ଏଇ ସାତ ପ୍ରକାର କନଷ୍ଟେବଳ ଜବ୍ ରହିଲା ଏସ୍ଏସ୍ଜିଡ଼ି ଅଣ୍ଡରରେ, ତ ଏଇ ଯେଉଁ ଜବ୍ ଆମେ ବାହାରିଛି, ତା ଭିତରୁ ଆମେ ଯେକୌଣସି ଗୋଟିଏ ପୋଷ୍ଟ ପାଇଁ ପୋଷ୍ଟ ସିଲେକ୍ଟ କରି ପ୍ରଥମେ ଦେବା ଏବଂ ଆମର ମନପସନ୍ଦ ଜବ୍ ପୋଷ୍ଟର ମନପସନ୍ଦ ପୋଷ୍ଟ ଯେଉଁ ସବୁ ଅଛି, ତାକୁ ଆମେ ପ୍ରଥମେ ଦେଇକରି ପୋଷ୍ଟ ପ୍ରିଫରେନ୍ସ ଭାବରେ ଦେଇକରି ଆମେ ସେଇଟା ସେଇ ଅନୁସାରେ ସେତିକି ମାର୍କ ରଖିକିରି ଆମେ ଚାକିରି ପାଇପାରିବା। ତ ଆପଣଙ୍କର ମନପସନ୍ଦର ଯେଉଁ ପୋଷ୍ଟଟି ଅଛି, ତ ଆପଣ ସେଇଟାକୁ ପ୍ରଥମେ ପ୍ରିଫରେନ୍ସ ଭାବରେ ଦେବେ। ଯଦି ସେଇ ପୋଷ୍ଟରେ ଆପଣଙ୍କର ଯେତିକି ମାର୍କର କଟ୍ ଅଫ୍ ଗଲା, ଯଦି ଆପଣ ସେତିକି କିମ୍ବା ତାଠୁ ଅଧିକ ମାର୍କ ରଖିଲେ, ତ ଆପଣ ସେଇ ମନପସନ୍ଦର ଚାକିରି ଆପଣ ପାଇପାରିବେ। ତା ମାନେ ନୁହେଁ ଯେ ଆପଣ ପ୍ରଥମେ ଯେଉଁ ପୋଷ୍ଟଟିକୁ ପ୍ରିଫରେନ୍ସ ହିସାବରେ ଚୁଜ୍ କରି ଦେଇଥିବେ, ଯଦି ସେଇ ପୋଷ୍ଟ ପାଇଁ ମାର୍କ ନହେଲା ତ ଆପଣ ଚାକିରି ପାଇବେନି। ଯଦି ସେଇ ପୋଷ୍ଟ ପାଇଁ ମାର୍କ ନହେଲା, ତା ତଳକୁ ଯେଉଁ ତା ପରେ ବା ତାପରେ ଆପଣ ଯେଉଁ ପୋଷ୍ଟଟି ଦେଇଥିବେ ପ୍ରିଫରେନ୍ସ ହିସାବରେ, ଆପଣ ସେଥିରେ ଚାକିରି ପାଇବେ। ତ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝାଇ ଦେଉଛି। ତ ଦେଖନ୍ତୁ, ଯଦି ଆପଣ ପ୍ରଥମେ ସିଆଇଏସ୍ଏଫ୍କୁ ପ୍ରିଫରେନ୍ସ ଭାବରେ ଦେଇଥିବେ, ତ ଯେହେତୁ ସିଆଇଏସ୍ଏଫ୍ଟା ଆପଣଙ୍କର ମନପସନ୍ଦର ଜବ୍ ହେଇଥିବ, ଆପଣ ପ୍ରଥମେ ସିଆଇଏସ୍ଏଫ୍କୁ ପୋଷ୍ଟ ପ୍ରିଫରେନ୍ସ ଭାବରେ ଦେଇଥିବେ, ତ ତା ତଳକୁ ଆପଣ ବିଏସ୍ଏଫ୍କୁ ଦେଇଥିବେ। ମାନି ଚାଲନ୍ତୁ ଆପଣ 1 ନମ୍ବରରେ ସିଆଇଏସ୍ଏଫ୍ ଦେଇଛନ୍ତି ଏବଂ ତା ତଳକୁ 2 ନମ୍ବରରେ ଆପଣ ବିଏସ୍ଏଫ୍ ଦେଇଛନ୍ତି। ସେଠି ଯଦି ସିଆଇଏସ୍ଏଫ୍ରେ କଟ୍ ଅଫ୍ ମାର୍କ 120 ରହିଲା, ହେଲେ ଆପଣ 110 ରଖିଛନ୍ତି, ତାହେଲେ ଆପଣ ସିଆଇଏସ୍ଏଫ୍ ଚାକିରି ପାଇବେନି। ସେଇଠି ଯଦି ତା ତଳକୁ ଆପଣ ବିଏସ୍ଏଫ୍ ଦେଇଛନ୍ତି, ସେକେଣ୍ଡରେ ବିଏସ୍ଏଫ୍ ଦେଇଛନ୍ତି ଆଉ ବିଏସ୍ଏଫ୍ରେ କଟ୍ ଅଫ୍ ଆପଣଙ୍କର 100 ଗଲା, ତେବେ ଆପଣ ସେଠି ବିଏସ୍ଏଫ୍ ଚାକିରି ପାଇବେ। କିନ୍ତୁ ଆପଣ ସେଠି ଆପଣଙ୍କ ମନପସନ୍ଦର ଜବ୍ ସିଆଇଏସ୍ଏଫ୍, ଯେଉଁଟାକି ଆପଣ ସେଠି ପ୍ରଥମ ପ୍ରିଫରେନ୍ସରେ ଦେଇଥିଲେ, ତ ଆପଣ ଯଦି ସେଇ ଲେବୁଲ୍ର ସେଇ ସେତିକି ମାର୍କ ରଖି ନ ପାରିବେ, ତ ଆପଣ ସେଠି ସିଆଇଏସ୍ଏଫ୍ ପାଇବେ ନାହିଁ। ତ ଆଉ ଗୋଟେ କେସ୍ରେ ଯଦି ଆପଣ ଏସ୍ଏସ୍ଏଫ୍ଟିକୁ ଲାଷ୍ଟରେ ପ୍ରିଫରେନ୍ସ ଦେଇଥିବେ ଏବଂ ବିଏସ୍ଏଫ୍କୁ ଫାଷ୍ଟରେ ପ୍ରିଫରେନ୍ସ ଦେଇଥିବେ, ଯଦି ସେଠି ଏସ୍ଏସ୍ଏଫ୍ରେ ଆପଣଙ୍କର କମ୍ ମାର୍କ କଟ୍ ଅଫ୍ ଗଲା, 80 ମାର୍କ, ଆଉ ବିଏସ୍ଏଫ୍ରେ ଆପଣଙ୍କର 90 ମାର୍କ କଟ୍ ଅଫ୍ ଗଲା, କିନ୍ତୁ ଆପଣ 100 ମାର୍କ ରଖିଛନ୍ତି, ତେବେ ଆପଣ ପ୍ରଥମ ଯେଉଁଟା ଦେଇଥିବେ ସେଇଟା ପାଇବେ, ମାନେ ଆପଣ ବିଏସ୍ଏଫ୍ଟା ହିଁ ପାଇବେ। ଏବଂ ଆଉ ଗୋଟେ କଥା, ଯଦି ଆପଣ ବିଏସ୍ଏଫ୍ ହେଉ କିମ୍ବା ସିଆଇଏସ୍ଏଫ୍ କିମ୍ବା ସିଆର୍ପିଏଫ୍, ଏସ୍ଏସ୍ବି, ଆଇଟିବିପି, ଆସାମ ରାଇଫଲ୍, ଏସ୍ଏସ୍ଏଫ୍, ଏଇ ସାତୋଟି ଭିତରୁ ଯେକୌଣସି ଚାକିରି, ଧରନ୍ତୁ ଆପଣ ଆଇଟିବିପିକୁ ସଭା ଲାଷ୍ଟରେ ଆପଣ ପ୍ରିଫରେନ୍ସ ଦେଇଛନ୍ତି, ଯଦି ଆପଣଙ୍କର ତା ଉପରକୁ ଦେଇଥିବା ଛଅଟି ପୋଷ୍ଟ କେଉଁଥିପାଇଁ ବି ଆପଣଙ୍କର ସେଇ ଛଅଟା ପୋଷ୍ଟ ଭିତରୁ କାହା ପାଇଁ ବି ଆପଣଙ୍କର ଯଦି ମାର୍କ ନୁହେଁ, ଯଦି ଲାଷ୍ଟକୁ ଆପଣଙ୍କର ଏଇ ଆଇଟିବିପି ପାଇଁ ମାର୍କ ହୁଏ, ତେବେ ଆପଣ ଆଇଟିବିପି ଚାକିରି ନିଶ୍ଚିନ୍ତ ପାଇବେ। ତେଣୁ ଏଇ ପୋଷ୍ଟ ପ୍ରିଫରେନ୍ସ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ସେଟାକୁ ଭାବିଚିନ୍ତି ଦେବେ। ଯଦି ଆପଣ ଭାବିବେ କି ଆପଣ ଏସ୍ଏସ୍ଏଫ୍କୁ ଫାଷ୍ଟ ଦେବେ ଏସ୍ଏସ୍ଏଫ୍ଟା ଆମର ଯେହେତୁ ଅଲ୍ ଇଣ୍ଡିଆ ଲେବୁଲରେ କଟ୍ ଅଫ୍ ଯାଏ ଏବଂ ସବୁଠାରୁ ହାଇ କଟ୍ ଅଫ୍ ମଧ୍ୟ ଯାଏ, ଯଦି ଆପଣ ଜାଣିଛନ୍ତି ଯେ ପୁରା ସିଓର କି ଆପଣ ଅଧିକ ମାର୍କ ରଖି ଏସ୍ଏସ୍ଏଫ୍ ପାଇପାରିବେ, ତେବେ ଆପଣ ନିଶ୍ଚିନ୍ତ ଏସ୍ଏସ୍ଏଫ୍କୁ ଫାଷ୍ଟ ପ୍ରିଫରେନ୍ସ ହିସାବରେ ଦେବା ଆବଶ୍ୟକ। ନଚେତ୍ ଆପଣଙ୍କର ଯଦି ଯେକୌଣସି ଚାକିରି ହେଲେ ବି ଚଳିବ, ତେବେ ଆପଣ ଯେଉଁଥିରେ ସବୁଠାରୁ ଅଧିକ ପୋଷ୍ଟ ଅଛି, ସେଇଟାକୁ ଆପଣ ପ୍ରଥମେ ପ୍ରିଫରେନ୍ସ ଦେଇପାରିବେ। ତ ଏବେ ଆସନ୍ତୁ ଦେଖିବା ଆମେ କେଉଁଥିରେ ଅଧିକ ପୋଷ୍ଟ ଅଛି। ତ ସେଇ ଅନୁସାରେ ଆପଣ ସେଇଟାକୁ ଆଗ ପ୍ରିଫରେନ୍ସ ଦେଇପାରିବେ। ତ ହେଇପାରେ ସେଥିରେ କଟ୍ ଅଫ୍ କମ୍ ଯାଇପାରେ, ଯଦି ଅଧିକ ପୋଷ୍ଟ ଅଛି ଅଲ୍ ଇଣ୍ଡିଆ ଲେବୁଲରେ। ତ ସେଇ ଅନୁସାରେ ଆପଣ ନିଜେ ଗୋଟେ ଏଷ୍ଟିମେଟ୍ କରି ପୋଷ୍ଟ ପ୍ରିଫରେନ୍ସ ଦେଇପାରିବେ। ତ ଦେଖନ୍ତୁ, ଏଠି ମେଲ୍ କାଟାଗୋରୀରେ ସବୁଠାରୁ ଅଧିକ ପୋଷ୍ଟ ସିଆଇଏସ୍ଏଫ୍ର ଅଛି 13,135। ତାପରେ ଆମର ଏଠି ସିଆର୍ପିଏଫ୍ର ଅଛି 5366। ତା ତଳକୁ ଆମର ଏଠି ଏସ୍ଏସ୍ବିରେ ଅଛି 1764। ତା ତଳକୁ ଆମର ଏଠି ଆସାମ ରାଇଫଲରେ ଅଛି 1556। ତା ତଳକୁ ଆମର ଏଠି ଅଛି ଆଇଟିବିପିରେ 1099। ତା ତଳକୁ ଏଠି ବିଏସ୍ଏଫ୍ରେ ଅଛି 524 ଏବଂ ଏସ୍ଏସ୍ଏଫ୍ରେ 23ଟା। ତେଣୁ ମେଲ୍ମାନଙ୍କୁ ତ ମୁଁ କହିବାକୁ ଚାହିଁବି ଯେ ଆପଣ ପ୍ରଥମେ ଆମର ପୋଷ୍ଟ ପ୍ରିଫରେନ୍ସ ସିଆଇଏସ୍ଏଫ୍ଟା ଦେବା ଉଚିତ, ଯେହେତୁ ଏଥିରେ ଅଧିକ ପୋଷ୍ଟ ରହୁଛି 13,135। ଏବଂ ଦ୍ୱିତୀୟରେ ଆପଣ ସିଆର୍ପିଏଫ୍ଟା ଦେବା ଉଚିତ ଏବଂ ତୃତୀୟରେ ଆମର ଆପଣ ବିଏସ୍ଏଫ୍ଟା ଦେବା ଉଚିତ। ଚତୁର୍ଥରେ ଆମର ରହିଲା ଏସ୍ଏସ୍ବି, ପଞ୍ଚମରେ ଆମର ରହିଲା ଆସାମ ରାଇଫଲ, ଷଷ୍ଠରେ ଆମର ରହିଲା ଆଇଟିବିପି ଏବଂ ଆମର ଏସ୍ଏସ୍ଏଫ୍ଟା ଆମର ଷଷ୍ଠରେ ରହିଲା। ଯେହେତୁ ଏସ୍ଏସ୍ଏଫ୍ରେ ଆମର ସବୁଠାରୁ କମ୍ ପୋଷ୍ଟ ଅଛି 23ଟା ଏବଂ ଏଇଟା ଅଲ୍ ଇଣ୍ଡିଆ ଲେବୁଲରେ ବି ମେରିଟ୍ ଯାଉଛି, କଟ୍ ଅଫ୍ ଯାଉଛି, ତ ଆପଣ ଏଇଟା ଲାଷ୍ଟରେ ଦେଲେ ବି ଚଳିବ। ଏବଂ ଫିମେଲ୍ମାନଙ୍କ ପାଇଁ ସବୁଠାରୁ ଅଧିକ ପୋଷ୍ଟ ଏଥିରେ ରହୁଛି ଆମର ସିଆଇଏସ୍ଏଫ୍ରେ, ଯେଉଁଟାକି 1460। ଏବଂ ତାପରେ ଆମର ଏଠି ରହୁଛି ଆଇଟିବିପି, ଯେଉଁଟାକି 194। ଏବଂ ତାପରେ ଆମର ଏଠି ରହୁଛି ଆସାମ ରାଇଫଲ, ଯେଉଁଟାକି 150। ଏବଂ ତାପରେ ଆମର ରହୁଛି ବିଏସ୍ଏଫ୍, ଯେଉଁଟାକି 92। ଏବଂ ତାପରେ ଆମର ରହୁଛି ଏଠି ସିଆର୍ପିଏଫ୍, ଯେଉଁଟାକି 124। ଏବଂ ଆମର ଏଠି ଏସ୍ଏସ୍ବିରେ ଏବଂ ଆମର ଏଠି ଏସ୍ଏସ୍ଏଫ୍ରେ ଫିମେଲ୍ମାନଙ୍କର ପୋଷ୍ଟ ନାହିଁ, ଜିରୋ। ତେଣୁ ମୁଁ ତ ଏଠି ସଜେଷ୍ଟ କରିବି, ଫିମେଲ୍ମାନଙ୍କ ପାଇଁ ପ୍ରଥମେ ଆପଣ ସିଆଇଏସ୍ଏଫ୍ ଦେବା ଉଚିତ, ଯେହେତୁ ଏଥିରେ ଅଧିକ ପୋଷ୍ଟ ଅଛି 1460। ଏବଂ ତାପରେ ଆପଣ 194 ଯେଉଁଟା ପୋଷ୍ଟ ଅଛି ଆମର ଆଇଟିବିପି, ସେଇଟା ଦେବା ଉଚିତ। ଏବଂ ତାପରେ ଆପଣ 150 ଯେଉଁଟା ଆମର ଆସାମ ରାଇଫଲ ଅଛି, ସେଇଟା ଦେବା ଉଚିତ। ଏବଂ ତାପରେ ଆପଣ ଆମର ଯେଉଁଟା ସିଆର୍ପିଏଫ୍ ଅଛି 124, ସେଇଟା ଦେବା ଉଚିତ। ଏବଂ ତାପରେ ଆପଣ ବିଏସ୍ଏଫ୍ ଯେଉଁଟା ଆମର 92 ଅଛି, ସେଇଟା ଦେବା ଉଚିତ। ତ ଏଇ ପୋଷ୍ଟ ପ୍ରିଫରେନ୍ସଟି ଆପଣ ଭଲ ଭାବରେ ଭାବିଚିନ୍ତି ଆପଣ ନିଜେ ଡିସିସନ୍ ନେଇକରି ଏଇଟା ଆପଣ ଦେବା ଉଚିତ। ଏବଂ ଆଉ ଗୋଟେ କଥା, ଯେତେବେଳେ ଆପଣ ଆପ୍ଲାଏ କରିବେ, ପୋଷ୍ଟ ପ୍ରିଫରେନ୍ସ ଦେଲାବେଳେ ଟିକେ ସାବଧାନ ରହିବେ। ଏଇ ଯେଉଁ ଏ, ବି, ସି, ଡି, ଇ, ଏଫ୍, ଏଚ୍ ଦେଇଛି, ତ ଆପଣ ଏଇଟା ତା'ର ସିରିଏଲ୍ ନମ୍ବର ଦେଇଛି। ତ ଆପଣ ଯେଉଁଟା ଦେବେ, ଧରକ ଆପଣ ଦେବେ ଆଗ ଏସ୍ଏସ୍ଏଫ୍, ତ ଆପଣ ଆଗ ଏଚ୍ ରଖିବେ। ତାପରେ ଦେବେ ଆପଣ ଏସ୍ଏସ୍ବି, ତ ତାପରେ ଆପଣ ଡି ରଖିବେ। ତ ଆପଣ ସେଟାକୁ ନଜର କରିନଥିବେ, ତ ଆପଣ ଯେଉଁଠି ଆପ୍ଲାଏ କରିଥିବେ, ଦୋକାନ ସେଠି ଏଇ ଅନୁସାରେ ଏ, ବି, ସି, ଡି, ଇ, ଏଫ୍, ଏଚ୍ ଦେଇଦେବ। ତ ଆପଣଙ୍କର ମନପସନ୍ଦ ଜବ୍ ଥିବ, ଧରକ ଆପଣ ଏସ୍ଏସ୍ଏଫ୍, ଆପଣ ଏସ୍ଏସ୍ଏଫ୍ରେ ଯିବାକୁ ଚାହୁଁଥିବେ, ପ୍ରଥମେ ଦେବାକୁ ଚାହୁଁଥିବେ, କିନ୍ତୁ ଆପଣ ଜାଣିନଥିବେ ସେ ଦୋକାନୀ ଆପଣଙ୍କର ଏଇ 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 ସିରିଏଲ୍ ଅନୁସାରେ ଆପଣଙ୍କର ଦେଇଦେଇଥିବ। ତ ଆପଣ ସେଠି ଆପଣ ପ୍ରଥମେ ଏଇ ଯେଉଁ ସିରିଏଲ୍ ନମ୍ବର ଅଛି, ଆପଣଙ୍କର ପ୍ରଥମେ ଏସ୍ଏସ୍ଏଫ୍ ଏଚ୍ ଦେବେ କିମ୍ବା ତାପରେ ସିଆଇଏସ୍ଏଫ୍ ବି, ତାପରେ ଆଇଟିବିପି ଇ, ତାପରେ ବିଏସ୍ଏଫ୍ ଏ। ଆପଣ ଏଇ ଯେଉଁ ସିରିଏଲ୍ ନମ୍ବର ରହିଲା, ଆପଣ ଏଇ ସିରିଏଲ୍ ନମ୍ବର ଅନୁସାରେ ଆପଣ ଦେବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ପୋଷ୍ଟ ପ୍ରିଫରେନ୍ସ ରିଲେଟେଡ଼୍ରେ। ଯଦି ଆଉ କିଛି ପୋଷ୍ଟ ପ୍ରିଫରେନ୍ସ ରିଲେଟେଡ଼୍ରେ ଆପଣଙ୍କର ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।